ବୟସ 80 ପାର କଲାଣି, ଦେହରେ ଆଉ ଶକ୍ତି ନାହିଁ, ଦୁଇପାଦ ଚାଲିଲେ ଥକା ମାରି ବସି ପଡ଼ୁଛନ୍ତି। ହେଲେ କ'ଣ ବା ଆଉ କରିବେ, ପେଟ ଚାଖଣ୍ଡ ପାଇଁ 82 ବର୍ଷରେ ବି ଚାଲିବାକୁ ପଡ଼ୁଛି 10 କିଲୋମିଟର, ନହେଲେ ଭତ୍ତା କେମିତି ବା ମିଳିବ। ଏ କାହାଣୀ ହେଉଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପାତ୍ରାଗୁଡ଼ା ଗାଁର ଜଳେନ୍ଦ୍ର ଭାତ୍ରାଙ୍କର। ଘରେ କେହି ନଥିବା ବେଳେ ଭଙ୍ଗା ଆଜବେଷ୍ଟ ଘରେ କଟୁଛି ଜୀବନ। ଓଡ଼ିଏ ଖାଇଲେ ଆଉ ଓଡ଼ିଏ ଉପାସ ରହିବାକୁ ପଡ଼ୁଛି। ତେବେ ଭତ୍ତା ଟଙ୍କା ପାଇଁ 2 ମାସରେ ଥରେ 10 କିଲୋମିଟର ଦୂର ପାପଡ଼ାହାଣ୍ଡି ବ୍ୟାଙ୍କକୁ ଯିବାକୁ ପଡ଼ୁଛି। ଟାଇଁ ଟାଇଁ ଖରାରେ ସାଥ୍ ଦେଉନି ଦୁର୍ବଳ ଶରୀର, ଅନେକ ସମୟରେ ବ୍ୟାଙ୍କରୁ ଖାଲି ହାତରେ ମଧ୍ୟ ଫେରୁଛନ୍ତି। କେତେବେଳେ ଲିଙ୍କ ଫେଲ୍ ତ ଆଉ କେତେବେଳେ ଟଙ୍କା ଜମା ହୋଇନଥିବା କୁହାଯାଉଛି, ସେତିକିରେ ସରିନି ତାଙ୍କ କଷ୍ଟ। ସରକାର ଦେଉଥିବା 5 କେଜି ଚାଉଳ ପାଇଁ ମଧ୍ୟ ତାଙ୍କୁ ଯିବାକୁ ପଡ଼ୁଛି ପଞ୍ଚାୟତ କାର୍ଯ୍ୟାଳୟ। ଆମର ବୁଢ଼ୀମାର ବେଶୀ ଅସୁବିଧା ହେଉଛି ଆଜ୍ଞା, ପେନ୍ସନ୍ ଏଇଠି ବ୍ୟାଙ୍କରେ ବୋଲୁଛନ୍ତି, ବ୍ୟାଙ୍କରେ ନ ଦେଖାଇଲେ ଏଇଠି ଘାଟଗୁଡ଼ାରେ ବୋଲୁଛନ୍ତି, ଘାଟଗୁଡ଼ାରେ ଗଲେ ବୋଲେ ବ୍ୟାଙ୍କରେ ବୋଲୁଛନ୍ତି, ସେମିତି କରି ବୁଢ଼ୀମାଙ୍କୁ ବେଶୀ ହଇରାଣ କରୁଛନ୍ତି। ତାକୁ କିଛି ନାହିଁ, ଲୋକ ନାହିଁ, ବାକ ନାହାନ୍ତି, କିଛି ନାହାନ୍ତି, ତାର ପୁଅ ନାହିଁ, ଝିଅ ନାହିଁ। ଆମେ ଗାଁବାଲା ଟିକେ ଏଇଟା କରିକରି ଏଇଟା କରି ତାର ଘର ନାହିଁ, କୁଡ଼ିଆ ନାହିଁ, ଏ ସରକାର ତରଫରୁ ଆଜ୍ଞା ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ବୃଦ୍ଧାଙ୍କୁ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏନେଇ ବିଧାୟକଙ୍କୁ ଅବଗତ କରାଯିବା ପରେ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଓ ରାସନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ମନୋହର ରନ୍ଧାରୀ। ଏହାସହ ଯଦି ଜଳେନ୍ଦ୍ରୀ ଚାହିଁବେ ତେବେ ତାଙ୍କୁ ଜିଲ୍ଲାସ୍ତରୀୟ ବୃଦ୍ଧାଶ୍ରମରେ ରଖିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଧାୟକ। ତାର ଲୁକ ନାହିଁ, ବାକ ନାହିଁ, କିଏ ନାହିଁ, ପୁଅ ନାହିଁ, ଝିଅ ନାହିଁ, ତାର କିଛି ବି ନାହିଁ। ବହୁତରେ ହରିଆଣରେ ଅଛି, ସେ ସାଇ ପଡ଼ିଶାର ଲୁକ ପାଣି ପୁଣା ଟିକେ ଦେଉଛନ୍ତି, ସେ ବୋଲିକିରି ସେ ଖାଉଛି। ପେନ୍ସନ୍ ପାଉଥିଲା, 2 ମାସର ବି ବନ୍ଦ ହେଇଯାଇଛି ପେନ୍ସନ୍, ସେ ପେନ୍ସନ୍ ମିଶା ମିଳୁନାହିଁ। ଚାଉଳ ପାଇଁ ପଠାଇଲେ ସେ ଅନ୍ୟ ଲୋକ ପଠାଇକିନା ଆଣିଦେଲେ, ସେ ରୋଷେଇ ବସାଇକିରି ଖାଇଲାନି। କିଛି ବି ତାର ଅସୁବିଧା, ଘର କୁଡ଼ିଆ ବି ଅସୁବିଧା, ତାର ଇଏ ଲାଇଟ୍ ପାଇଟ୍ ବି କିଛି ନାହିଁ। ସେଇଟା ସରକାର ଆପଣ ଟିକେ ନିଜେ ବୁଝିପାରିବେ, ଆମେ କିଛି କହିପାରିବା କି? ଏତିକି ଆଗା ଆମର କଥା, ଖୁବ୍ ଶୀଘ୍ର ତାଙ୍କୁ ବ୍ୟବସ୍ଥା କରିବୁ, ତାଙ୍କ ଘରେ କିଭଳି ଭାବରେ ଭତ୍ତା ଏବଂ ଚାଉଳ ପହଞ୍ଚାଇବା ପାଇଁ। ତା ସହିତ ଆମର ବୃଦ୍ଧାଶ୍ରମ ମଧ୍ୟ ଅଛି, ସେ ଯଦି ଚାହିଁବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିପାରିବୁ, କାରଣ କୌଣସି ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ନଥିଲେ କେୟାର ପାଇଁ ଆମର ବୃଦ୍ଧାଶ୍ରମ ମଧ୍ୟ ଗୋଟେ ଅଛି, ସେଠି ମଧ୍ୟ ସେ ତାଙ୍କୁ ନେଇକରି ବ୍ୟବସ୍ଥା କରୁ, ଯେଭଳି ଭାବରେ ସେ ଠିକ୍ରେ ରହିବେ ଏବଂ ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ଠିକ୍ରେ ରହିବ, ସେଥିପାଇଁ ବ୍ୟବସ୍ଥା କରିବେ। ଭତ୍ତା ଟଙ୍କା ହିତାଧିକାରୀଙ୍କ ଜମାଖାତାକୁ ସିଧାସଳଖ ଦେଇ ସରକାର ସ୍ୱଚ୍ଛତାର ପରିଚୟ ଦେଇଥିଲେ ହେଁ ଜଳେନ୍ଦ୍ରୀଙ୍କ ଭଳି ଅସହାୟ ବୃଦ୍ଧା ଏଥିଲାଗି ନାକେଦମ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।